এটা অফ হয়ে গেল দেখো তো। কেকে কেকে চৌধুরী বাপা উড়িয়া মা বিহারি ধন্দাটা কিন্তু 3 নম্বরই কমেন্টমেন্ট পক্কা গোল বেপারি যে ମୋ ଆଗକୁ ଆସେ ହାରି ଦିଏ ତାର ମେନ୍ ଅସ୍ତ୍ର କେକେ ମାଇଣ୍ଡ ଯଦି ଖରାପ ହେଲା ତାର ଭାରେ ଖଣ୍ଡା କଚରେ କେକେ କେକେ ଚୌଧୁରୀ ବାପା ଉଡିଆ ମା ବିହାରୀ ଧନ୍ଦାଟା କିନ୍ତୁ 3 নম্বরই କମେଣ୍ଟମେଣ୍ଟ ପକ୍କା ଗୋଲ ବେପାରୀ ଯେ ମୋ ଆଗକୁ ଆସେ ହାରି ଦିଏ ତାର ମେନ୍ ଅସ୍ତ୍ର କେକେ ମାଇଣ୍ଡ ଯଦି ଖରାପ ହେଲା ତାର ଭାରେ ଖଣ୍ଡା କଚରେ କେକେ କେକେ ଚୌଧୁରୀ ବାପା ଉଡିଆ ମା ବିହାରୀ ଧନ୍ଦାଟା କିନ୍ତୁ 3 নম্বরই କମେଣ୍ଟମେଣ୍ଟ ପକ୍କା ଗୋଲ ବେପାରୀ ଯେ ମୋ ଆଗକୁ ଆସେ ହାରି ଦିଏ ତାର ମେନ୍ ଅସ୍ତ୍ର